ସାଙ୍ଗମାନେ ନମସ୍କାର। ମୁଁ ମମି ମୋ ଅଜା ଯାଇଥିଲି ଗଣେଶ ଦେଖିବାକୁ ନୂଆପଡ଼ାରେ ଭଲ ଭଲ ଗଣେଶ ହେଇଥିଲା। ଗୋଟେ ଗଣେଶ ବଡ଼ ଗଣେଶ ହେଇଥିଲା। ଆମେ ସେଇଠି ବୁଲିଲୁ, କେତେ ଠାକୁର ଦେଖିଲୁ। କ୍ଷୀରି ବଣ୍ଟା ହୋଇଥିଲା, ମୋ ମାମା ଆମର ଖାଇଲି। ସାଙ୍ଗମାନେ ତମେ ନୂଆପଡ଼ା ଯାଇଛ ଗଣେଶ ଦେଖିବାକୁ? ମନେକର ସେଇଠି ବେଲୁନ ଅଛି, ଦେଖିଲ? ବହୁତ ବଡ଼ ଗଣେଶ ଯାଉଛନ୍ତି ଲୋକ, ଦେଖିଲ? ଗଣେଶ କେତେ ବଡ଼ ପେଟ, ଗଣେଶ ବଡ଼ ନଦୀ ଅଛି। ଏ ଦେଖ କେମିତି ବଡ଼ ସଜା ହେଇଛି। ଅଧା ମୋ ଗାଡ଼ିରେ ବୁଲି ନେଇକି ଆସିଲେ। ଠିଆ ଗଲାନି, ମୁଁ ଫଟୋ ଉଠେଇଲି। ଦୋଳି ଦେଖାଇଥାନ୍ତି। ଖାଇଲା ପରେ ଆମେ ବାଟରେ ଗୁପଚୁପ ଖାଇକି ବଢ଼ିଆ ଲାଗୁଥିଲା। ହେଲା, ମୁଁ ସେଇଠି ରାଗ ଖାଇଲି। ମୋ ଅଜା ଖାଇଲେନି, ମୋ ମମି ମୁଁ ଖାଇଲୁ। ସେଇଠି ରାଗ ହେଲା ମୋତେ। ଲାଇଟ୍ ସଜା ହେଇଛି, କେମିତି ଲାଗୁଛି? ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କର। ଗିରିଜ ନନ୍ଦନ ପ୍ରଭୁଙ୍କ ମୀନ ସାୟ ଗଣନ୍ତି ନମ ଗଣନ୍ତି ପଦେ। ନମ ଗଣେଶ ବିଘ୍ନେଶ ଗିରିଜ ନନ୍ଦନ ପ୍ରଭୁ ନମ ମୀନ ସାୟ ଗଣନ୍ତି ପଦେ ନମ। ଜୟ ଜଗନ୍ନାଥ। ନମସ୍କାର। ସବସ୍କ୍ରାଇବ୍ ଦେଖାକୁ ଗଣେଶ ପୂଜା ଦେଖିବାକୁ ଯାଇଛ ତ? ଯଦି ଯାଉ ଆମର ଦେଖିବ। ଗଣେଶ କେମିତି ଉପରକୁ ଯାଇଛି, ଦେଖିଲେ? ଦେଖ ଏବେ ଦୋକାନ ଦୌଡ଼ି କେମିତି ଲାଗିଲା? ଭଲ ଲାଗିଲା ତ?